ରେଙ୍ଗୁଲି ଦେଖିଲେ ଆଏ ଅନ୍ନ ସହିତ ମୋତେ ଗୋତି ନେଲି ଗେ ଗୋରୁ ମାତେ ମା ବାପାଙ୍କୁ ରହି ଆଏ ଆର ଘରକୁ ଫାରାକି ଗେ ତାର ରହି ତାର ଆଲକ୍ଷାଙ୍କର ହନ ରହି ଆର ଘର ଯାଇରେ ସାରି ଦେ ବାଦ ମିରିଠିରି ଆର ଘର ଗଲେ ଗାଇ ଗରିବର ସାରିଦେ ତାରରେ ହେଦର ମାଏ ଆର ଘରତେ ସାରିକିରେ ତାର ହେଦର ମାତେ ବିହେଇ ଦେ ଘରେ ମାରି ଦି ବଗଣ ମାରିଗଲେ ବିହେଇ ଦେବାଲେ ଗୁଡ଼ି ସାରିଆ ହେଦର ମା ଆର ଘର ତ ଦେଖନ୍ତୁ ଇଏ ଏ ଘରତେ ସାରିଦେ ଘରେ ଆନ୍ତ ଆରେ ଆନ୍ତ ମାରିବାଲେ ମାନେ ବଗୁ ମାରି ଘର ପୁରା ଦେବାଲେ ଇଏ ହେ ଘରତେ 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 ଘରେ ଦୂରେ ଦେ ଘରତେ ଘର ବାଦ ଆର ଘରେ କି ସାରିଦେ ଦୁରା ମା ଦେଖିଦେ ମାନେ ସନ୍ଧ୍ୟା ଦେଖିଲେ ଗଲେ କେଶ ବିଡ଼ିଆ ଲଜାର କରି ଦେଇ ମର୍ତନ ଫାଦିବେ ଗୁଲି ମାରେ ଜଗାରାଇ ଦେର ତାର ବାଦ ମାୟ ଫାଦିବେ ଝୁଲୁଙ୍ଗ ଘରେ ତାର ଜେନା ଘରେ ହେ ନେ ଘରେ ଏଙ୍ଗରେ ଏଙ୍ଗରେ ରି ବାଦ ଆର ଘର ତେରେ ଗଲେ ବୋରି ମଲସା ଘର ଘର ଏଇଟା ଫାର ବାତି ବାର ନେଲେ ଗଲେ ବାର କିନେ ମାରେ ବୁତରା ହେଇନେ ବୁତରେ କିନେ ମାରେ କିନ୍ତୁ ତାର ଘର ନ ଗଲେ ଏନ୍ତା ବେରା ଫୁରି ଗୋଲା ଗଲର ଗ ଏନ୍ତା ଗଲା ଏଦର ମା ଗୋଲା ଗଲେ ଏଦର ମାନେ ମରା ଏଦର ରହି ଏ ଦୂର ହନ ହତା ନାଇଁ ଦେଇଯାଉ ତୋରି ବାଦ ସାଇଦ ଆର ଘରଟା ହୁତଙ୍କର ଆରକମ ତାର ଆର ହନକେ ଯାଇବ ସୁର ନାହିଁ ଗରିଆମ ଫୁରି ଗିଏ ହିଆମ ଫୁରି ଆରକମ ଫାରାଇ ହୁଏନି ହିଆନ ଫୁରି ହିଆମ ଫୁରି ଆର ହିଆମ ଜଲ ରହନି ବିଲ ତ ଦାନ ଦିଏ ତ ବର୍ମା ଦାହା ଥାଏ ବୋଲି ଦୁଁରା ଲିଁ ଆଏ ଦୁଁରା ଲଇ ଯାଏ ଦିଆ ମାନେ ଦୁଁରେ ଫାରତ ନେଲେ ମାରି ଫେଲେ ଫରିଦାରକୁ ଫରିଦାରକୁ ଯିବ ଫରିବା ଦିତାବ ମାର ଜାଗାରା ଦେ ମାଲ ହିନ୍ଦରେ ଫେଲା ଇଆରେ ଜୁଲୁଙ୍ଗ ଘର ତାରା ହେ ଦୂରେ ରାତି ବିନା ସହର ଷାଠି ଫାର ଷାଠିକି ଷାଠିକି ସହରେ ଷାଠିକି ଦିଏ କି ଇଏ ମାନେ କେସି କିସୁ ମରା ଦିଏ କେସି କିସୁ ଜାଗାରେ ଦିଏ କେସି କିସୁ ଜେନାକୁ ଦିଏ ଦୁତ ହାଡ଼ିଲେ ଫେଲେ ଇଏ ମାଲ ହିନ୍ଦର ଏମିତି ପୋକ ହାଡ଼ିଲେ ଫେଲେ ଗଲାଲେ ଫେଲେ ଇଏ କେସି କୁ ତୁ ଗିଆ ହାଡ଼ିଗଲେ କେସି ଏମିତି ପୋକ ନଥିଲା ଦିତା ନଡ଼ିକିର ଆର କେସି କିସୁ ଉଗ ତ ଗୁଲି ହାଇରେ ଦିତା ଆସିଲ ହିନା ଆଣିନା ଭାରି ତାର ଗୁଲି ମାରିଗଲେ ମାରିଗଲେ ଆଠବାର ସେଥିପାଇଁ ବିନା ମାର ଦିଏ ହି ନହେଲେ କିଏ ଦିଆ ହିନ ମାରିଗଲେ ତାର ହେଇ କିଛି ଗୁଲି ମାରି ମାରି ମାରିଗଲେ ତାର ସାରିକି ଦେଲେ ସାରିଦେ ବଗୁ ମରା ଗତ ବଗୁ ଫୁରାଇ ଦେବା ଲାଗେ ଦାନ୍ତ ନନ୍ ବଗୁ ଜଲେର ଦାନ୍ତ ଅନ୍ୟ ଅନ୍ୟ ଜଲେର ଗତ ଫୁରାଇ ଦେବା ଲାଗେ ରହିଏ ଦୂର ସାରିକି ଦିଆ ଏକା ତ ମରା କଲ ଆଠାଙ୍କ ଦିନେ ମାରିବନ ବାଦ ଆର ଘର ଏଇଟା ସାରି ଦେ ବଗୁ ମରା ତାର ହେଇ କିଛି ଅକର ବଜା ଲଇ ରୁହେ ଫୁରାଇ ଦେବା ଲାଗେ ଆର ମା ବାପା ମା ବହିନ ଆଣି ମାର ବା ଦି ଆଣ ବାଇର ହୁଅନ୍ତେ ବସର ହୁଅନ୍ ବହିନ ହୁଅନ୍ତେ ବଗୁନ ମାରିବା ଖେସୁନା ଏମିତି ସୁଲତୁଲ ଦେଖେ ସୁନା ରଖିବା।